ମଜା ଏଇଟା ମୁଣ୍ଡର ମା ମା ସରସ୍ୱତୀ ଲୋ ମତେ ପାଠ ଦେ ବୁଦ୍ଧି ଦେ ମା ସାରଳା ମା ସରସ୍ୱତୀ ୟୁନିଭର୍ସ ଆସ୍ତେ ଆସ୍ତେ ଜଳେଇ ଦେଇଥା ଆସ୍ତେ ଆସ୍ତେ ବି ତୋ ହାତ ବାଜିବ ବୁଲେଇ ବୁଲେଇ ହଁ ହେଇଛି କଳସ କରିଦେବି ସେଠି ପାଖକୁ ସେ ଆସନ୍ତି ନା ମୋର ଏଇଥର ପି ଆସ୍ତେ ଟିକେ ବୁଲେଇ ବୁଲେଇ ଠାକୁର ତମର ଖୁସି ଅଛନ୍ତି ମା ସରସ୍ୱତୀ ଶାରଳା ଖୁସି ଅଛନ୍ତି ଦେଖିଆ ସେ ଛଡ଼େଇ ଦେ এই কলস কতরে ଟିକେ ଭୋଗ ଦେଇଦେବୁ ଏତେ ଭୋଗ ଦେଇଦେବୁ ସତେ ନା बाबन देर नहीं दूध वाले को रख दे छे ना बाबन देर नहीं बाबन देर ता नहीं से कोडा में जानने तार सुने तार कोडा में के में जानमी से सब नहीं जता क्या से दारो से ଚକୁଟନ୍ତିରେ ଖାଲି ଖଣ୍ଡେ କାଢ଼ିକି ଏଇଠି ଦେଇଦେ ଏଇଠି ଗୋଟେ ଦେଇଦେ ଆଉ ଇଏ କର ନଡ଼ିଆ ଟିକେ କାଢ଼ିକି ଦେ ତା ଦେହ ଯେ ମୁଁ କାଟିବି सब तो मु शिखी ତଳକୁ ଟାଣି खाया मु बनेमी पूजा मु करेमी बाजी जीव जेजेमा को दे पानी पिला से खाऊ पानी बुले देखे नहीं जुआ हाँ यहाँ तेरे घंटी था घंटी बजा घंटी बजे ही पानी बुले पा हाँ बजौनु से हाथ रे धा घंटी हाँ
ପାଣି ଧୋ ଆଗେ। ପାଣି ଧୁଆ ହାତ ହଁ ସେଠି ବାସ୍। ଖାଇଯିବ। ତାପରେ ଘଣ୍ଟି ଧୋ ବଜା। ଜୁହାର ଜୁହାର ତାକୁ ସବୁ ଘୁଞ୍ଚେଇ ଦେଇ ଜୁହାର। ଜୁହାର ଭଲକି ମା ମତେ ପାଠ ଦେ ବୁଦ୍ଧି ଦେ ବିଦ୍ୟା ଦେ ଭଲିକିନା ଜୁହାର। ଭଲକି ଜୁହାର। ହଁ ହାତ ଦେ।